ସେଦିନ ବି ଆଜି ଦିନ ଭଳି ଗୋଟେ ନର୍ମାଲ ଦିନ ଥିଲା। ବୈଶାଖ ମାସର ଟାଣ ଖରା, ଏତେ ଗରମ ହେଉଥାଏ ଯେ ଆଉ କହିଲେ ନ ସରେ। ମୁଁ ଯାଇଥାଏ ମୋ ମାମୁଁ ଘରକୁ। ଦିନରେ ଏତେ ଗରମ ହେଉଥିଲା କି ଆପଣମାନେ ତ ଜାଣିଛନ୍ତି, ଆମ ଓଡ଼ିଶାରେ ଯେତେ ଗରମ, ସନ୍ଧ୍ୟାବେଳକୁ କାଳବୈଶାଖୀ ବର୍ଷା ଆସିଯାଏ। ଚାହୁଁ ଚାହୁଁ କଳା ମେଘ ଘୋଟି ଆସିଲା। ଆଈ କହିଲେ, "ଗଲୁ ପୁଚି, ଯେତିକି ଲୁଗା ଅଛି ଗଲୁ ଟିକେ ଉଠେଇ ଆଣିଲୁ।" ମୁଁ ଯାଇ ଲୁଗା ଉଠେଇ ଆଣେ ଆଉ ମୋବାଇଲ ଧରି ରେକର୍ଡ କରିବା ଷ୍ଟାର୍ଟ ହେଇଯାଏ। ଆରେ, କେତେ ଜୋର ପବନ, ବର୍ଷା, ସବୁ ଆମ୍ବ ଝଡ଼ିଯିବ। ଆଈଙ୍କର ଚିନ୍ତା କହିଲେ ନ ସରେ। 45 ମିନିଟ୍ ଧରି ବର୍ଷା ହେଲା ଆଉ ବର୍ଷା ଛାଡ଼ିଲା ପରେ ମୋ ଖୁସି କହିଲେ ନ ସରେ। କାହିଁକି ଜାଣିଛନ୍ତି? ଆଈ କହିଲେ, "ଚାଲ ପୁଚି, ଯିବା ଆମ୍ବ ଗୋଟେଇବା ପାଇଁ।" ଆରେ, ମୁଁ ତ ଭାରି ଖୁସି କି ଚାଉ ବର୍ଷାରେ ଆମ୍ବ ଗୋଟେଇବା। ଗୋଟେ ଛତା ଆଉ ଗୋଟେ ବ୍ୟାଗ ଧରି ଚାଲିଲୁ ଆମ୍ବ ଗୋଟେଇବା ପାଇଁ। କାଦୁଅରେ ଗୋଡ଼ ଫସି ଯାଉଥାଏ, କିନ୍ତୁ ମୋର କ'ଣ କେୟାର ଅଛି? ମତେ ତ ଆମ୍ବ ସବୁଆଡ଼େ ଦେଖାଯାଉଥାଏ କି ବହୁତ ସାରା ଆମ୍ବ ପଡ଼ିଛି ତଳେ। ସେଦିନ ଆମ୍ବ ଗୋଟଉ ଗୋଟଉ ମାଇଣ୍ଡରେ ଗୋଟେ ବଢ଼ିଆ ମଜାଦାର କଥା ଆସିଲା। ଆପଣଙ୍କର ମନେ ଅଛି, ଆମ ଛୋଟବେଳେ ଯେତେବେଳେ ଆମ ପାଖରେ କିପ୍ୟାଡ୍ ଫୋନ୍ ଥାଏ, ୟା ଫିର୍ ଏବେ ବି ବଡ଼ ହେଲା ପରେ ବି ଆମକୁ ଗୋଟେ ଟେକ୍ସଟ ମେସେଜ ଆସେ, ଯେତେବେଳେ ବି ବହୁତ ଜ୍ୟାଦା ବର୍ଷା ହୁଏ, ଆମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଟେକ୍ସଟ ମେସେଜ ଆସେ, ବହୁତ ଜୋରେ ବର୍ଷା ଆଉ ପବନ ହେଉଛି, ଆପଣମାନେ ଦୟାକରି ମାନେ ଆମ୍ବ ଏବଂ ନଡ଼ିଆ ଗୋଟେଇବା ପାଇଁ ବାହାରକୁ ଯାଆନ୍ତୁ ନାହିଁ ବର୍ଷାରେ। ତ ସବୁଠୁ ମଜାଦାର କଥା ମୋତେ ଏଇଟା ମନେ ପଡ଼ିଲା କି ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଟେକ୍ସଟ ଆସେ, ସବୁବେଳେ ଭାବୁଥାଏ କି ଏତେ ଜୋର ବର୍ଷାରେ, ଏତେ ଜୋର ପବନରେ କିଏ ବା ଯିବ ଆମ୍ବ କି ନଡ଼ିଆ ଗୋଟେଇବା ପାଇଁ? କାହାର ମୃତ୍ୟୁକୁ ଭୟ ନାହିଁ। ତ ସେଦିନ ଏ ଆମ୍ବ ଆଉ ନଡ଼ିଆ ଗୋଟଉ ଗୋଟଉ ମାଇଣ୍ଡରେ ମୋର ସେଇଟା ଚାଲିଥାଏ। ସେଇ ଦିନର ସେଇ ଟେକ୍ସଟ ମେସେଜ ଗଭର୍ଣ୍ଣମେଣ୍ଟ ତରଫରୁ ମୋର ମାଇଣ୍ଡରେ ଚାଲିଥାଏ କି କିଏ ଗୋଟାଏ ଦେଖିଦେଲି ଲୋଭ। ତାପରେ ଆଈର ମୋର ବହୁତ ସାରା ଆମ୍ବ ଗୋଟେଇଲୁ। ସବୁଠୁ ଜ୍ୟାଦା ଦୁଃଖର କଥା କ'ଣ ଜାଣିଛନ୍ତି? ସେ ସମୟରେ ପାଚିଲା ଆମ୍ବଠୁ ବେଶୀ କଞ୍ଚା ଆମ୍ବ ପଡ଼ିଥିଲା ଆଉ ଏଇଟା ବହୁତ ଜ୍ୟାଦା ପେନଫୁଲ୍ ଥିଲା ମୋ ଆଈଙ୍କ ପାଇଁ ଆଉ ସବୁ ଗାଁ ଲୋକଙ୍କ ପାଇଁ, because ସମସ୍ତେ ଆମ୍ବକୁ କଞ୍ଚା ବେଳୁ, ଯୋଉଟାକି ଖଟା ଆମ୍ବ ନଥାଏ, ମିଠା ଆମ୍ବ ଥାଏ ବେସିକାଲି, ତ ସମସ୍ତେ ଖଟା ଆମ୍ବକୁ ଲାଇକ୍ ରଖିଦେଇ ଯୋଉଟାକୁ ମିଠା ହୁଏ ସେଇଟାକୁ ସମସ୍ତେ କେହି ଛୁଅନ୍ତିନି କି ପାଚିଲାକୁ ରଖିବା। ବଟ୍ କଞ୍ଚା ଆମ୍ବ ବି ମ୍ୟାକ୍ସିମମ୍ ଝଡ଼ିଥିଲା। ତ ଏଇ ସବୁ ଚକ୍କରରେ, ଲୋଭରେ, ବେସିକାଲି ଲୋଭରେ ମୁଁ ମୋର ଛତା ଭୁଲିକି ପଳେଇ ଆସିଲି। ପୁଣି ଥରେ ଗଲି ଛତା ଆଣିବା ପାଇଁ। ମୋ ହାତ ତ ସେତେବେଳକୁ ଏକଦମ କଳା ହେଇଯାଇଥାଏ, କିନ୍ତୁ ମୋର କ'ଣ କେୟାର ଅଛି? ମୋତେ ତ ବାସ୍ ଆମ୍ବ ହିଁ ଦେଖାଯାଉଥିଲା। କିଛି ସମୟ ପରେ ମୁଁ ଘରେ ପହଞ୍ଚିଲି। ଦେଖୁ ଦେଖୁ କ'ଣ ନା ଅଜା ଗୋଟେ ପଲି ବ୍ୟାଗ ଧରି ବାହାରିଛନ୍ତି। କ'ଣ ନା ଆମ୍ବ ଗୋଟେଇବା ପାଇଁ ଯିବା। ଅଜାଙ୍କୁ କହୁଛି, "ଅଜା, ଆମେ ତ ଆମ୍ବ ନେଇକି ଆସି ଯାଇଛୁ, ତମେ ପୁଣି କୁଆଡ଼େ ଯାଉଛ?" "ଆରେ ରହ, ସାଇଡରେ ଆଉ ଗୋଟେ ଜାଗାରେ ଅଛି ନା, ସେଇଠି ଚାଲ ଯିବା।" ଦେନ୍ ଆମେ ଅଜା ନାତୁଣୀ ପୁଣି ଆଉ ଗୋଟେ ପଲି ବ୍ୟାଗ ଧରି ବାହାରିଲୁ। କ'ଣ ନା ଆମ୍ବ ଗୋଟେଇ ଯିବୁ। ସେଦିନର ସ୍ମୃତି ଆଜି ବି ମନେ ଅଛି ଆଉ ଏ ଭିଡ଼ିଓସ୍ ମୁଁ ସେଇଦିନ ହିଁ ନେଇଥିଲି। ଭାବିଥିଲି କେବେ ଯଦି ସମୟ ହବ ମୁଁ ପୋଷ୍ଟ କରିବି ଆଉ ଆଜି ମୋତେ ସମୟ ମିଳିଲା କ୍ଷଣେ ହିଁ ମୁଁ ସବୁଯାକ ଭିଡ଼ିଓକୁ କୋଲାଜ କରିକି, ସେଦିନର ସ୍ମୃତି ମନେ ପକେଇ ସବୁକିଛି ପୋଷ୍ଟ କରିଦେଲି। Thank you, ଏତେ ପେସେନ୍ସର ସହିତ ପୁରା ମୋର ଏତେ ସାରା କାହାଣୀ ଶୁଣିବା ପାଇଁ ଧନ୍ୟବାଦ। ଆପଣଙ୍କର ପ୍ରିୟ ସ୍ୱାତି।